ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆଲୋଚନା କରିବା ଶାସ୍ତ୍ର ଅନୁସାରେ କେଉଁ ବାରରେ କ୍ଷୀର ହେଲେ ଶୁଭ କି ଅଶୁଭ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସୋମବାର ଦିନ ବାଳ କାଟିଲେ ଶିବଭକ୍ତି ହାନି ହୁଏ। ପୁତ୍ରବାହନ ବ୍ୟକ୍ତି ଏହି ଦିନମାନଙ୍କରେ ବାଳ କାଟିବା ଆଦୌ ଉଚିତ ନୁହେଁ। ମଙ୍ଗଳବାର ଦିନ ବାଳ କାଟିବା ସର୍ବଥା ଅନୁପଯୁକ୍ତ, ଏହା ମଧ୍ୟ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତେଣୁ ବୁଧବାର ଦିନଟି ଧନପ୍ରାପ୍ତିର ଦିନ, ଏହି ଦିନ ହିଁ ବାଳ କାଟିବା ବା କ୍ଷୟ ହେବା ଉପଯୁକ୍ତ ବାର ଅଟେ। ଗୁରୁବାର ଦିନ ବାଳ କାଟିଲେ ଲକ୍ଷ୍ମୀ ଓ ମାନହାନି ହୁଏ। ଶୁକ୍ରବାର ଦିନ ଲାଭ ଓ ଯଶ ପ୍ରାପ୍ତିର ଦିନ, ତେଣୁ ଏଦିନ ମଧ୍ୟ ବାଳ କାଟିବା ପାଇଁ ଉପଯୁକ୍ତ ଦିବସ ଅଟେ। ଶନିବାର ଦିନ ବାଳ କାଟିବା ମୃତ୍ୟୁର କାରଣ ହୋଇପାରେ। ରବିବାର ଦିନ ସୂର୍ଯ୍ୟ ଦେବଙ୍କ ଦିନ ହୋଇଥିବାରୁ ଏହି ଦିନ କ୍ଷୌର ହେଲେ ଧନ ବୃଦ୍ଧି ଏବଂ ଧର୍ମର କ୍ଷତି ଘଟେ। ତେଣୁ ଦର୍ଶକ ବନ୍ଧୁ, ଆପଣା କଲ୍ୟାଣ ସାଧନର ଇଚ୍ଛୁକ ଥିବା ବ୍ୟକ୍ତି ବୁଧବାର ଏବଂ ଶୁକ୍ରବାର ବ୍ୟତୀତ ଅନ୍ୟ କୌଣସି ଦିନ ବାଳ କଟାଇବା ଉଚିତ ନୁହେଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।